ପ୍ରଥମେ ଗୋଟେ କଡ଼େଇ ନେବା, କଡ଼େଇରେ କିଛି ପାଣି ଦେବା। ଅନ୍ୟ ଏକ ପାତ୍ରରେ କିଛି ପାଣି ନେଇ ସେଥିରେ ଚୁନା, ଅଳ୍ପ ଚୁନା ପକାଇ ତାକୁ ଆଣ ପ୍ରସ୍ତୁତ କରିବା। ଆଣ ପ୍ରସ୍ତୁତ ହେଲା ପରେ କଡ଼େଇରେ ଥିବା ପାଣିରେ କିଛି ଚିନି, ଲୁଣ ପକାଇବା। ଚିନି ଲୁଣ ପାଣି ଫୁଟିଯିବା ପରେ ସେ ପ୍ରସ୍ତୁତ ହୋଇଥିବା ଆଣକୁ ସେଇ କଡ଼ାଇରେ ଢାଳିଦେବା। ଆଣ ଫୁଟିଯିବା ପରେ ସେଥିରେ ଚାଉଳ ଚୁନାକୁ ଦେଇ ଚାଉଳ ତାକୁ ଖଳି ପ୍ରସ୍ତୁତ କରିବା। ଖଳି ହେଇଯିବା ପରେ ତାକୁ ଅନ୍ୟ ଏକ ପାତ୍ରକୁ କାଢ଼ି ଦେଇ ସେଥିରେ ଛୋଟ ଛୋଟ ଗୋଲା ତିଆରି କରିବା। ଅନ୍ୟ ଏକ ପାତ୍ରରେ କିଛି ପାଣି ନେବା, ପାଣିରେ କିଛି ତେଜପତ୍ର ପକାଇବା। ପାଣି ଗରମ ହେବା ପରେ ଗୁଲି ଗୁଡ଼ିକୁ ପକାଇଦେବା। ଅନ୍ୟ ଏକ ପାତ୍ରରେ ଚାଉଳ ଚୁନାର ଆଣ ପ୍ରସ୍ତୁତ କରିବା। ଗୁଲି ଉପରକୁ ଉଠିଲା ପରେ ସେଥିରେ ନଡ଼ିଆ ପକାଇଦେବା। ଚାଉଳ ଚୁନାର ଆଣକୁ ପକାଇଦେବା। ସେଥିରେ ସ୍ୱାଦ ଅନୁଯାୟୀ ଲୁଣ ଓ ଚିନିକୁ ଦେବା। ତାହା ଫୁଟିଲା ପରେ କ୍ଷୀର କିମ୍ବା ଅମୁଲ ଦେଇଦେବା। ଶେଷରେ କିଛି ଗୁଜୁରାତି ଗୁଣ୍ଡ ଦେଇ କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବା। ଏବେ ପ୍ରସ୍ତୁତ ହୋଇଗଲା ଗଇଁଠା ଗୋଡ଼ି ପିଠା।